ମୁଁ ରୋଷେଇ କରୁଥିବା ବେଳେ ପତିଦେବ ଆସି କହିଲେ, ଆଜି କ'ଣ କରୁଛ କି? ମୁଁ କହିଲି, ଆଜି ଗୁରୁବାର ଯେହେତୁ ଟିକେ ଅରୁଆ ଡାଲମା କରିଦବା ଆଉ। ନା ଅରୁଆ ଡାଲମା ଜମିବନି ମ, ଆଉ କିଛି କର। କହିଲା, କ'ଣ କରିବି କ'ଣ କରିବି ଭାବୁଥିବା ସମୟରେ ସେ ଆସି କହିଲେ, ଟିକେ ଆମ୍ବୁଲ ଖଟା କରନ୍ତିନି କି? କହିଲେ, ଆମ୍ବୁଲ ଖଟା? ହଉ ଠିକ୍ ଅଛି କରିଦେବି ଆଉ। ମନଟା ଅଛି ଆମ୍ବୁଲ ଖଟାରେ। ମୋତେ କହୁଛନ୍ତି କ'ଣ ଆଜି ରୋଷେଇ କରିବ କି? ସ୍ୱାମୀଙ୍କ ଇଚ୍ଛାରେ ମୁଁ ରୋଷେଇ ଟିକେ ଆରମ୍ଭ କରିଦେଲି ଆଉ। ଆମ୍ବୁଲ ଖଟାକି ଟିକେ ଜମାଣିଆ ବେସର ଦେଇ ତା ଦେହରେ ଟିକେ ଗୁଡ଼ ପକେଇଦେଲି, ଟିକେ ଲଙ୍କାଗୁଣ୍ଡ ପକେଇଦେଲି ଏବଂ ତାକୁ ଭଲ ଭାବେ ସିଝିବାକୁ ଦେଲି। ଏବଂ ଆଗରୁ ଯୋଉ ଆମ୍ବୁଲକୁ ବତୁରେଇ ରଖିଥିଲି, ସେ ଆମ୍ବୁଲକୁ ପକେଇଦେଲି, ତା ଦେହରେ କିଛି ଗୁଡ଼ ପକେଇଦେଲି। ଗୁଡ଼ ପକେଇକି କିଛି ସମୟ ଘୋଡ଼େଇ ଦେଲି। ଘୋଡ଼େଇ ଦେଲା ପରେ ମୋର ପ୍ରସ୍ତୁତ ହେଇଗଲା ଆମ୍ବୁଲ ବେସର ଏବଂ ମୁଁ ତାକୁ ଅରୁଆ ଭାତ ସହିତ ତାଙ୍କୁ ପରସି ଦେଲି ଆଉ ଗୁରୁବାର ଥାଳିରେ। ରଖୁଛି, ନମସ୍କାର। ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ପ୍ଲିଜ୍।